ଜମି ବିକ୍ରିର ସାମ୍ନା କରି ହତାଶ କେନ୍ଦ୍ରାପଡ଼ାର ନଳିତା ଚାଷୀ। କେବଳ ପ୍ରଚାରରେ ହେଉଛି ଚାଷୀଙ୍କ କଲ୍ୟାଣ, ଝୋଟକଳ ପ୍ରତିଷ୍ଠା କରିବା ଦିଗରେ ନାହିଁ ରାଜ୍ୟ ସରକାରଙ୍କ ଉଦ୍ୟମ। ବିଜେଡି ସରକାରଙ୍କ ଶିଳ୍ପ ସ୍ୱପ୍ନ କେବଳ ଧୂଆଁବାଣ। 23 ବର୍ଷର ସ୍ଥିର ସରକାର ଅପାରଗତାର ପ୍ରମାଣ। ଶିଳ୍ପ ପ୍ରତିଷ୍ଠା ହେବ, ଲୋକେ ନିଯୁକ୍ତି ପାଇବେ, କାରଖାନାରେ ରାଜ୍ୟର କଞ୍ଚାମାଲ ଲାଗିବ, ଚାଷୀ ଅଭାବୀ ବିକ୍ରିରୁ ବଞ୍ଚିବେ। ଶିଳ୍ପାୟନ ଓ ଚାଷୀଙ୍କ କଲ୍ୟାଣ ନାଁରେ ଏମିତି ଦଶକ ଦଶକ ଧରି ରାଜ୍ୟବାସୀଙ୍କୁ ଭୂଆଁ ବୁଲାଇ ଆସୁଛନ୍ତି ଓଡ଼ିଶା ସରକାର। ଆଉ ସରକାରଙ୍କୁ ଭରସା କରି କେମିତି ଲକ୍ଷ ଲକ୍ଷ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି ତାର ପ୍ରମାଣ ହେଉଛନ୍ତି କେନ୍ଦ୍ରାପଡ଼ାର ନଳିତା ଚାଷୀ। ଆଜ୍ଞା, ଏ ତ ଧୋଇ ଦେଇ ଯାଉଛି, ଯାହା ବେପାରୀମାନେ ଦେଉଛନ୍ତି ସେ କହିଲେ ଦଶରେ ଖୁବ କମ୍ ପଇସା, 4000 5000 ଏମିତି ଝୋଟ ତ କିନ୍ତୁ 10000 ଟଙ୍କା ବିକ୍ରି କରୁଛନ୍ତି ସେମାନେ। ଏହା ହେଉଛି ଆମର ମଜୁରୀ ଖାଇବାକୁ ସବୁ ଇନକମ୍ ସେମିତି ନାହିଁ, ଏସବୁ ନ ଏ ପାଇଁ ଏ ବେପାରୀ ସବୁ ମାରିଦେଉଛନ୍ତି, ଆଉ କ'ଣ କରିବା? ଆବଶ୍ୟକ ନିହାତି ଝୋଟକଳଟ ହେଲେ ଆମେ ମାନେ ଉପକୃତ ହେଉ। ଯେଉଁ ନଳିତା ଚାଷ କରୁଛୁ, ନଳିତାରେ କୌଣସି ଲାଭ ନାହିଁ, ଯେତିକି ଲାଭ ହେଉଛି ସେତିକି ବ୍ୟବସାୟୀ ନେଇଯାଉଛନ୍ତି। ସରକାରଙ୍କୁ 10 ଥର ପ୍ରତିବାଦ କଲେ ବି ସରକାର ଶୁଣିବାର ନାହିଁ। ଗୋଟିଏ ଝୋଟକଳ ଯଦି ହେବ, ହଁ, ଏଠି କିଛି ଲୋକ ଉପକୃତ ହେବେ, ତା ସହିତ କିଛି ଲୋକ ବି ନିଯୁକ୍ତି ପାଇବେ, ତେଣୁ ଏହେଲେ ଆମେ ଧାନ ନଳିତା ଚାଷର କିଛି ଲାଭଜନକ ଫସଲ ପାଇପାରିବୁ। କେନ୍ଦ୍ରାପଡ଼ା ଜିଲ୍ଲାର 30% ଚାଷୀ ନଳିତା ଉପରେ ନିର୍ଭରଶୀଳ। ମହାକାଳପଡ଼ା, ମାର୍ଶାଘାଇ, କେନ୍ଦ୍ରାପଡ଼ା, ପାଟକୁରା, ପଟାମୁଣ୍ଡାଇ, ରାଜକନିକା ଆଦି ବ୍ଲକର 10,740 ହେକ୍ଟର ଜମିରେ ନଳିତା ଚାଷ ହେଉଛି, କିନ୍ତୁ ଝୋଟ ଅମଳ ପରେ ବିକ୍ରି ହେବା ମୁସ୍କିଲ। ଜିଲ୍ଲାରେ ଝୋଟ କଳ ନାହିଁ, ବାଧ୍ୟ ହୋଇ ଶାଗ ମାଛ ଦରରେ କଷ୍ଟ ଉପାର୍ଜିତ ଫସଲ ବିକ୍ରି କରୁଛନ୍ତି ଚାଷୀ। ଚାଷୀଙ୍କଠୁ ଝୋଟ କିଣିବା ନେଇ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ, ଏହାର ସୁଯୋଗ ନେଇ ଚାଷୀଙ୍କୁ ଶୋଷଣ କରୁଛନ୍ତି ଦଲାଲ। ଝୋଟ ତ ରେଟ୍ କମ୍, ନଳିତା ଖର୍ଚ୍ଚ ଯେତିକି ହେଉ ସେତିକି ହେଇପାରୁନି, ବେପାର ନେଲାକୁ 4000 5000 କହୁଛି ନ ପାଇଁ, ମଜୁରୀ ଯେତିକି ଯାଉଛି ଯେତିକି ଇଏ କରୁଛି ହାତରୁ ବରଂ ଯାଉଛି, ଖାଲି ଗୋଟେ ଜମି ପଡ଼ିଆ ରହିବ, କ'ଣ କରିବ, ଘାସ ବଣ ହେଇଯାଉଛି, ଖାଲି ନଳିତା ଚାଷଟା କରାଯାଉଛି, ଆଉ ବେପାର ଦେଲାକୁ 4000 3000 ଦେଉଛନ୍ତି, ସେମାନେ 10000 ନା ବିକୁଛନ୍ତି, ଆମର ପୁରା ଲସ୍, ଆଉ ଚାଷ କରିବା ଯା ନ କରିବା ସେ। ଆଉ ଜିଲ୍ଲାରେ ଚାଷୀ ସମସ୍ୟାର ସାମ୍ନା କରୁଥିବା ସ୍ୱୀକାର କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଝୋଟ କଳ ହେଲେ ଚାଷୀ ଉପକୃତ ହେବେ ବୋଲି କହୁଛନ୍ତି, ଏ ଦିଗରେ ଉଦ୍ୟମ କରିବେ ବୋଲି ଦେଉଛନ୍ତି ପ୍ରତିଶ୍ରୁତି। ସେଟା ଗୋଟେ ଇସ୍ୟୁ ଅଛି, ଯେହେତୁ ନଳିତାର ଯେଉଁଟା ଆଗରୁ ଡିମାଣ୍ଡ ଥିଲା ଧୀରେ ଧୀରେ ଡିମାଣ୍ଡ ହେଇଅଛି, ବଟ୍ ଆମେ କେଭିକେ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ତାକୁ ପ୍ରୋତ୍ସାହନ ଦେଇପାରିବୁ, କେମିତି ମାର୍କେଟିଂଟା ମେନ୍ ଗୋଟେ ଇସ୍ୟୁ ରହୁଛି, ତାକୁ ଯଦି ମାର୍କେଟିଂଟା ଭଲ ବ୍ୟବସ୍ଥା ହେଇପାରିବ ଚାଷୀମାନେ ଏନକରେଜ୍ ହେବେ, ଆମେ ସେଥିପାଇଁ ଷ୍ଟେପ୍ସ ନେଉଛୁ। କେବଳ କେନ୍ଦ୍ରାପଡ଼ା ନୁହେଁ, କୃଷିଭିତ୍ତିକ ଶିଳ୍ପ ଅଭାବରୁ ଦୁର୍ଦ୍ଦଶା ଭୋଗୁଛନ୍ତି ସାରା ରାଜ୍ୟର ଚାଷୀ। ଶିଳ୍ପାୟନ ଦିଗରେ ବିଜେଡି ସରକାର ବିଫଳତା ଫଳରେ ଯନ୍ତ୍ରଣାରେ ରାଜ୍ୟବାସୀ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଯାଇ ବାହାର ରାଜ୍ୟରେ ଖଟୁଛନ୍ତି 5 ଲକ୍ଷ ଲୋକ। ଗଞ୍ଜାମ ଆସିକାରେ 15 ବର୍ଷ ହେଲା ବନ୍ଦ ହୋଇ ପଡ଼ିଛି ଆସିକା ସୂତାକଳ, କିନ୍ତୁ ଏହାର ପୁନରୁଦ୍ଧାର ନେଇ ଚୁପ୍ ରହିଛନ୍ତି ବିଜେଡି ସରକାର। ଭାରତ ସରକାରଙ୍କ ପକ୍ଷରୁ ପ୍ରକାଶିତ ଏହି ଅର୍ଥନୈତିକ ସର୍ଭେ ଗ୍ରାଫ ଦର୍ଶାଉଛି ଓଡ଼ିଶାରେ ଶିଳ୍ପାୟନର ଦୟନୀୟ ସ୍ଥିତି। ସାରା ଦେଶରେ ଶିଳ୍ପାୟନ ଦୃଷ୍ଟିରୁ ତଳଆଡ଼ୁ 5 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ପ୍ରତି 1 ଲକ୍ଷ ଜନସଂଖ୍ୟାରେ ଓଡ଼ିଶାରେ ଉଦ୍ୟୋଗ ସଂଖ୍ୟା ମାତ୍ର 7ଟି। ଏହି ଗ୍ରାଫ ପ୍ରମାଣିତ କରୁଛି କେମିତି କେବଳ ଧୂଆଁବାଣ ପାଲଟିଛି ବିଜେଡି ସରକାରର ଶିଳ୍ପାୟନ ନାରା। ପ୍ରତିବର୍ଷ ରାଜ୍ୟରେ ହଜାର ହଜାର ଶିଳ୍ପାନୁଷ୍ଠାନରେ ତାଲା ଝୁଲୁଛି। 2021 ମସିହାରେ ସରକାରଙ୍କ ପକ୍ଷରୁ ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ କେବଳ 2020-21 ମସିହାରେ ବର୍ଷକ ଭିତରେ ରାଜ୍ୟରେ 3,027 ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ତାଲା ପଡ଼ିଥିଲା। ଏହି ବର୍ଷକ ମଧ୍ୟରେ ରାଜ୍ୟରେ 7ଟି ବୃହତ୍ ଶିଳ୍ପାନୁଷ୍ଠାନ ମଧ୍ୟ ବନ୍ଦ ହୋଇଥିଲା। ଆଉ ବୃହତ୍ ଶିଳ୍ପ ବନ୍ଦ ହେବା ପଛରେ କାରଣ କଞ୍ଚାମାଲର ଅଭାବ ବୋଲି ଦର୍ଶାଇଥିଲେ ସରକାର। ଗୋଟିଏ ପଟେ କଞ୍ଚାମାଲ ଅଭାବରୁ ଶିଳ୍ପ ବନ୍ଦ ହେଉଥିବା କହୁଛନ୍ତି ସରକାର, ଅନ୍ୟପଟେ ଝୋଟର ଅଭାବ ବିକ୍ରି କରି ହତାଶ ହେଉଛନ୍ତି ରାଜ୍ୟର ନଳିତା ଚାଷୀ, ଯାହା ଓଡ଼ିଶା ସରକାରଙ୍କ ଚରମ ଅପାରଗତାର ପ୍ରମାଣ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଖାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।